Story time. Gachha kathuria. Jungle bhitare guti sundar gachha ti thae. Se gachhare dale suwa basa bandhi rahuthanti. Hathat dine kete gudiye gachha katali asi jungle ru gachha sabu kati nei jauthanti. Sei samayare tuna o tuni gachha upare basi sabu dekhuthanti. ଟୁନା ଇଏ କ'ଣ ଏମାନେ କିଏ ଏମାନେ କାହିଁକି ଗଛ ସବୁ କାଟି ନେଉଛନ୍ତି ମୁଁ ତ କିଛି ବୁଝିପାରୁନି ଚାଲ ଚାଲ ଆମେ ବାପା ମାଆଙ୍କୁ ଏକଥା ସବୁ ଜଣେଇବା ବାପା ମା ଦେଖିବା ଆସ ଏମାନେ ସବୁ କିଏ ଆମ ଜଙ୍ଗଲରୁ ଗଛ ସବୁ କାଟି ନେଉଛନ୍ତି ଆରେ ପିଲାମାନେ କ'ଣ ହେଲା କାହିଁକି ଏତେ ବଡ଼ ପାଟିରେ ପାଟି କରୁଛ ମା କେତେ ଗୁଡ଼ିଏ ଲୋକ ଆମ ଗଛ ସବୁ କାଟି ନେଉଛନ୍ତି ଆରେ ଇଏ କ'ଣ ଗଛ ସବୁ କାଟି ନେଲେ ଆମେ ପୁଣି କେଉଁଠି ରହିବା କେତେ ନିଷ୍ଠୁର ଏଇ ମଣିଷ ଜାତି ଯେଉଁ ଗଛ ତାଙ୍କୁ ଏତେ ସବୁ କିଛି ଦେଉଛି ସେମାନେ ଏମିତି ଅକାଳରେ ତାକୁ କାଟି ନେଉଛନ୍ତି ଚାଲ ବାକି ଭାଇ ଭଉଣୀମାନଙ୍କୁ ସବୁ କିଛି ଜଣେଇବା ଆରେ ଭାଇମାନେ ଆମ ଜଙ୍ଗଲକୁ କେତେ ଗୁଡ଼ିଏ ଗଛ କଟଳି ସେ ଗଛଗୁଡ଼ିକ ସବୁ କାଟି ନେଉଛନ୍ତି ଏମିତି ହେଲେ ସେମାନେ ତ ସବୁ ଗଛ କାଟି ନେବେ ଆମେ ରହିବା କେଉଁଠି ଏଇନା କ'ଣ କରିବା ଯେ ମା ମୋ ମୁଣ୍ଡକୁ ଗୋଟିଏ କଥା ଜୁଟୁଛି ଆମେ ଯଦି ଗଛ ଭାଇନାଙ୍କୁ ଆମ କଥା ଜଣେଇବା ତେବେ ସେ ହୁଏତ ଆମକୁ ସାହାଯ୍ୟ କରିପାରିବେ ତେବେ ଚାଲ ଚାଲ ଗଛ ଭାଇନାଙ୍କୁ ସବୁକିଛି ଜଣେଇବା ଗଛ ଭାଇନା ଗଛ ଭାଇନା ଆରେ କ'ଣ ହେଲା ପିଲାମାନେ କାହିଁକି ଏତେ ସକାଳୁ ଆସି ପାଟି କରୁଛ ଆମ ଜଙ୍ଗଲକୁ ବହୁତ ବଡ଼ ବିପଦ ଗୋଟେ ମାଡ଼ି ଆସୁଛି ଏ ମଣିଷ ଜାତି ଆମକୁ କେଉଁଠି ବି ଶାନ୍ତିରେ ରଖେଇଦେବେ ନାହିଁ ଏ ଜଙ୍ଗଲରୁ ସବୁ ଗୋଟି ଗୋଟି କରି ଗଛ ଯଦି କାଟି ନେବେ ତେବେ ଆମେ ରହିବା କେଉଁଠି ହଁ ହଁ ଗଛ ଭାଇନା ତମେ କିଛି କର ଆଚ୍ଛା ଏଇ କଥା ତୁମେମାନେ ବ୍ୟସ୍ତ ହୁଅ ନା ମୁଁ ତାଙ୍କୁ ପାନି ଦଉଛି ରାତି ଭାଇ ସକାଳ ହେଲା ପୁଣି ଗଛ କଟାଳିମାନେ ଚାଲି ଆସିଲେ ଜଙ୍ଗଲକୁ ଗଛ କାଟିବା ପାଇଁ ଗଛ କାଟି କାଟି ଯାଇ ପହଞ୍ଚିଲେ ଗଛ ଭାଇନା ପାଖରେ ଗଛ ତ ଆଗରୁ ସବୁକିଛି ଶୁଣିଥିଲା ତା ଦେହରେ ହାତ ଦଉ ଦଉ ସେ ଗର୍ଜନ କରି ଉଠିଲା ଆରେ ମୂର୍ଖ ମନୁଷ୍ୟ ତୁମେ ନିଜେ ଜାଣିପାରୁନ ତୁମେ କ'ଣ କରୁଛ ତୁମେ ନିଜ ହାତରେ ତୁମର ବିନାଶକୁ ଡାକି ଆଣୁଛ ଗଛ ନ ରହିଲେ ଏ ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇଯିବ ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲରୁ ନିଜ ଜୀବନ ନେଇକି ଚାଲିଯାଅ ଗଛର ଏଇ କଥା ଶୁଣି କାଠ କଟାଳିଟି ଜୀବନ ବିକଳରେ କୁରାଡ଼ିଟିକୁ ଫୋପାଡ଼ି ଦେଇ ଦୌଡ଼ିବାରେ ଲାଗିଲା